ସିଡ଼ିଓଲା ଯେଉଁ ପ୍ରକାର ଢଙ୍ଗରେ କାଲି ସାମ୍ବାଦିକ ସମ୍ମିଳନୀରେ ଉଲ୍ଲେଖ କଲେ କି ସାଂସଦ ଯେଉଁ ପ୍ରକାର ଢଙ୍ଗରେ ଏଠୁ ନିର୍ବାଚନ ଜିତିଲେ ସେ ପ୍ରକାର ଢଙ୍ଗରେ ଉନ୍ନତି କଲେ ନାହିଁ। ମୁଁ ଆଜି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଇଏ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଙ୍କୁ କଣ୍ଟାବାଲି ଯେଉଁ ପ୍ରକାର ଢଙ୍ଗରେ ଭୋଟ ପାଇକି ଜିତିଥିଲେ ତାହାକୁ ଅଧିକା ଢଙ୍ଗରେ କଣ୍ଟାବାଲି ଅଞ୍ଚଳର ବିକାଶରେ ସେ କାମ କରିଥିଲେ। ସବୁଠୁ ପ୍ରଥମେ ଇସ୍ପାତ ଯାତ୍ରୀକୁ ଏକ୍ସଟେନ୍ସନ୍ କରିବା, ଦ୍ୱିତୀୟରେ ଏତେ ବଡ଼ ଦିନର ସବୁଟା ବଡ଼ ସ୍ୱପ୍ନ ହୋଇକି ରହିଥିଲା ଆମ କଣ୍ଟାବାଲି ଅଞ୍ଚଳ ଲୋକଙ୍କ ପାଇଁ ଗୋଟେ ଏଠି କାରଖାନାଟେ ତିଆରି ହେଉ, ରେଲ୍ ବିଭାଗ କରନ୍ତୁ, ତାହା ସାକାର ହେବାକୁ ଯାଉଛି। ଏଠି ରେଲ୍ ୱାଗନ୍ ମେଣ୍ଟେନାନ୍ସ କାରଖାନା ହେବାକୁ ଯାଉଛି। ଦ୍ୱିତୀୟରେ ଆପଣ ଦେଖିବେ ବକୁତଲାବର ବହୁତ ବଡ଼ ଇସ୍ୟୁ, ବହୁତ ବର୍ଷ ପୁରୁଣା ଇସ୍ୟୁ ରହିଥିଲା, ତାକୁ ସମାଧାନ କରିବା ପାଇଁ ସାଂସଦ ନିଜସ୍ୱ ଭାବରେ ଚେଷ୍ଟା କରିକରି ତାକୁ ଟେଣ୍ଡର ମଧ୍ୟ ହୋଇଯାଇଥିଲା, କିନ୍ତୁ ଆମେ ନିଜେ କଣ୍ଟାବାଲିର ସର୍ଚ୍ଚକୁ ଆଖ୍ୟା କରିବାକୁ ସେ ଟେଣ୍ଡର ବର୍ଷକୁ ବାତିଲ କରି ପୁଣି ଥରେ ନୂଆ ଟେଣ୍ଡର କରିବା ପାଇଁ କହିଛୁ, ଯେଉଁଥିପାଇଁ ସେଇଟା ବିଳମ୍ବ ହେଉଛି। ତୃତୀୟରେ ଆପଣ ଦେଖିବେ କଣ୍ଟାବାଲି ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ, ଯେଉଁଠି ଦେଶର ବହୁତ କମ୍ ଷ୍ଟେସନକୁ ସେଠି ସାମିଲ କରାଯାଇଛି, କିନ୍ତୁ ସାଂସଦଙ୍କ ପ୍ରଚେଷ୍ଟାରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବଲାଙ୍ଗୀର ଜିଲ୍ଲାରେ କେବଳ 4 ଷ୍ଟେସନକୁ ଅମୃତ ଭାରତ ଷ୍ଟେସନରେ ସାମିଲ କରାଗଲା, ଆଉ ଯେଉଁଥିରେ କଣ୍ଟାବାଲି ସହର ଗୋଟେ ଏବଂ କଣ୍ଟାବାଲି ସହର ରେଲ ଷ୍ଟେସନ ଏଇ ଅମୃତ ଭାରତ ଷ୍ଟେସନ ପାଇଁ 29,50,00,000 ଟଙ୍କା ସେନ୍ସନ୍ ହୋଇଛି, ଯାହାର କାମ ଏବେ ଚାଲିଛି ଆପଣମାନେ ଦେଖୁଥିବେ। ଆଉ ଗୋଟେ ବିଷୟ ଏଠି କହିବାକୁ ଚାହେଁ କି ଅଣ୍ଡରବ୍ରିଜ୍ ଯେଉଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲା, ରେଳ ଫାଟ ବନ୍ଦ ହୋଇଯିବା ପରେ ରେଲ ବିଭାଗ ଗୋଟେ ଅଣ୍ଡରବ୍ରିଜ୍ ତିଆରି କରିସାରିଥିଲା, ସେଇଥିପାଇଁ ସେମାନେ ଦ୍ୱିତୀୟ ଅଣ୍ଡରବ୍ରିଜ୍ କରିବାର ନଥିଲା, କିନ୍ତୁ ସାଂସଦଙ୍କର ପ୍ରେସରରେ, ସାଂସଦଙ୍କର ଚେଷ୍ଟାରେ, ଆଉ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ଚେଷ୍ଟାରେ ଦ୍ୱିତୀୟ ଅଣ୍ଡରବ୍ରିଜ୍ ମଧ୍ୟ କାମ ଚାଲିଛି ଆପଣମାନେ ଦେଖୁଥିବେ। ଯେଉଁ ବିଷୟ ସେ ରଖିଲେ ବିଜୁ ଜନତା ଦଳର ସେଇ ନେତା, ସିଏ ବୋଧେ ଜାଣିନାହାନ୍ତି କି ଅଞ୍ଚଳ ବିଷୟରେ ବୁଝିନାହାନ୍ତି କି ବୁଝୁନାହାନ୍ତି, ଇଏ ଆପଣ ଜାଣିଶୁଣିକି ନ ଜାଣିଲା ଭଳିଆ ବ୍ୟବହାର କରୁଛନ୍ତି। ସେଇଟା କୁହନ୍ତି ଯେ ବାବା ତୁମ ସମୟରେ ତୁମର ସାଂସଦ 10 ରହିଲ, 10 କ'ଣ କଲ? ଏଠି ସ୍ମାର୍ଟ ଟ୍ରେନ୍ ତୁମେ ଲଞ୍ଚ କରେଇଲେ ସାଂସଦ ତାଙ୍କ ପୂର୍ବ ସମୟରେ, ତାପରେ ତୁମେ 10 ରହିଲା ପରେ ତାକୁ ଟିକେ ଘଣ୍ଟାବାନି ଆଣିପାରିଲ ନାହିଁ, ଏ ସାଂସଦ ପ୍ରଥମ ବର୍ଷରେ ଆଣିକି ଦେଖେଇଥିଲେ, ତାପରେ ରେଲ ୱାଗନ୍ ଫ୍ୟାକ୍ଟ୍ରି କଥା କାହିଁକି କେତେ ଦିନରୁ ଚାଲିଛି, ସେଇଟା ତୁମ ସାଂସଦ କରିପାରିଲେ ନାହିଁ 10, ଏ ସାଂସଦ ତାଙ୍କର 4 କାର୍ଯ୍ୟକାଳ ଭିତରେ କରିଦେଲେ, ଆଉ ସେହିସବୁକୁ ଯଦି ତୁଳନା କରିବା ତାହେଲେ ଇଏ ଗତ ବଳିକେଶ ନାରାୟଣ ସିଂହଙ୍କ ତ ପାଖରେ ଆସିବେ ନାହିଁ ସଙ୍ଗୀତା ସିଂହଙ୍କର ଉନ୍ନତିମୂଳକ କାମରେ। ବାସ୍ ମୁଁ ତ କହିବି ସ୍ୱାଧୀନତା ପରେ ଯଦି କୌଣସି ସାଂସଦ ସବୁଠୁ ବେଶୀ ଉନ୍ନତିମୂଳକ କାମ କଣ୍ଟାବାଲି ପାଇଁ କିଏ କରିଛି ତାହେଲେ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହ କରିଛନ୍ତି, ଆଉ ଯେଉଁ ପ୍ରକାର ଢଙ୍ଗରେ ଅଞ୍ଚଳବାସୀ ତାଙ୍କୁ ଗତ ନିର୍ବାଚନରେ ଆଶୀର୍ବାଦ କରିଥିଲେ ତାଠୁ ଅଧିକା ଢଙ୍ଗରେ ସେ ଉନ୍ନତି କରିକରି ଡେଭଲପମେଣ୍ଟ କରିକି ଦେଖେଇ ଦେଇଛନ୍ତି। ସାର୍ ଗୋଟେ କଥା କହିଥିଲେ କି ବାହାରୁ ଆସିଥିବା ଲୋକ ନ ଜାଣି ନ ବୁଝିବେ, ମୁଁ ସେଇଥିପାଇଁ କହିଲି ବାହାରୁ ଆସିଥିବା ବ୍ୟକ୍ତି, କାରଣ ସେ ଯଦି ଏଇଠିକା ଲୋକାଲ ଲୋକ ହେଇଥାନ୍ତେ ତାହେଲେ ଏସବୁ କଥା ତାଙ୍କ ନଜରକୁ ଆସିଥାନ୍ତା, ସେ ଇଏ ଅଣ୍ଡରବ୍ରିଜ୍ଟା ସେ ବୋଧେ ଦେଖିନାହାନ୍ତି, ଅଣ୍ଡରବ୍ରିଜ୍ କାମ ଆରମ୍ଭ ହୋଇଗଲାଣି, ସେ ବୋଧେ ଜାଣିନାହାନ୍ତି ଯେ ସ୍ମାର୍ଟ ଟ୍ରେନ୍ ସପ୍ତାହକୁ 4 ଘଣ୍ଟା ଯଦି ଆସୁଛି ଯାଉଛି, ଯଦି ଲୋକାଲ ଲୋକ ହେଇଥିଲେ ତ ଜାଣିଥାନ୍ତେ ନା, ବାହାରୁ ଆସିଛନ୍ତି ବି ଜାଣିପାରୁନାହାନ୍ତି ସେ ଉନ୍ନତିମୂଳକ କାମ ଖାଇଛି।